পুনি 300 নেকি আজি বিছি তালে মোরাজি খাইলে কোন আছে দেখিয়া কিন্তু তা পূর্ব মো পুগুড়ি ডাকি দি নালে সে রাখিব আস আসুন তালে তো ডাকি দি মশলা উঠে ମୁଁ ଖାଇବାରେ କ'ଣ ଆଣିଛି ଆସୁ ଦେଖିଆ ଆଉ ଟିକେ ଆଣିଛି ଆଜି ଦହି ଭାତ ପୋଟଳ ଆଳୁ ତରକାରୀ ମାଛ ଭଜା ମାଛ ମଞ୍ଜି ଭଜା ଛୋଟ ମାଛ ଭଜା ଆଳୁ ଭଜା ବାଇଗଣ ଭଜା ପିଆଜ ତାର ଅଛି ଦହି ଭାତ ମାଛ ଭଜା ଆଳୁ ଭଜା ପିଆଜ ପନିର ତରକାରୀ ଆଣିଛି ତରକାରୀ ତାପରେ
ପଖାଳ ବହୁତ ଟେଷ୍ଟ। ଦହି ପଖାଳ ମାଛ ଭଜା ସବୁ ପକେଇ ଦଉଛୁ ମାଛ ଦଉଛୁ ନା ତୁ ଭଲ ଥିଲା ନା ଖାଇବୁନି ନା ଟିକେ ଗା Thank you.
ଫୁଟ ହବ Thank you.
ଭାଜ ଗୋଟେ ଖା ଲାଇକ୍ କରିବେ ସବସ୍କ୍ରାଇବ୍ କରିବେ ଆଉ ଯେତିକି ରହୁଛି।